ବିକାଶର ବାଟ ଓଗାଳିଛି ଖଡ଼ଗ ନଦୀ। ନା ଅଛି ରାସ୍ତା, ନା ଅଛି ସେତୁ, ସବୁଆଡ଼କୁ ସାହା କେବଳ କାଠ ଡଙ୍ଗା। ଦେଖନ୍ତୁ କିପରି ଭରା ନଈରେ ପ୍ରତିଦିନ ହେଉଛି ବିପଦପୂର୍ଣ୍ଣ ଯାତାୟତ। ଛୋଟିଆ ଭଙ୍ଗା ଦଦରା କାଠରେ ମଣିଷ, ଗାଡ଼ି, ମଟର ସବୁ ହେଉଛନ୍ତି ବୁହା। କନ୍ଧମାଳ ଜିଲ୍ଲା କ ନୂଆଗାଁ ବ୍ଲକ ସାଇନପଡ଼ା କୁଡ଼ୁତୁଲି ଓ ମହାସିଂହ ପଞ୍ଚାୟତବାସୀଙ୍କ ସମସ୍ୟା କହିଲେ ନ ସରେ। ବାଲିଗୁଡ଼ା ଉପଖଣ୍ଡ ସଦର ମହକୁମାରୁ ମାତ୍ର 2 କିଲୋମିଟର ହେବ। ବର୍ଷା ଋତୁ ଆସିଲେ 4 ମାସ ଜଳବନ୍ଦୀ ହୁଏ ଜୀବନ। ଜାଡ଼ାବାନ୍ଦା ନଦୀ ଉପରେ ନିର୍ଭର 14ରୁ 15 ଗାଁ। ବାଲିଗୁଡ଼ା ଯିବା ପାଇଁ ବହୁତ ଅସୁବିଧା ହେଉଛି, ଆଉ ମେଡିକାଲ ପେସେଣ୍ଟରେ ମୋତେ ନେବାକୁ ବହୁତ କଷ୍ଟ ଲାଗୁଛି। ଆଇନ୍ରେ 4 ମାସ ଆମକୁ ଡଙ୍ଗାରେ ଖାଲି ଯିବାକୁ ପଡ଼ୁଛି। ଆମର ଡଙ୍ଗା ସାହାଯ୍ୟ କର, ଆମେ ପାଣିରେ ଯିବା ଆସିବା କରୁଛୁ। ଜ୍ୱର ହଉ, ବେମାର ହଉ, ଚାଉଳ ପତ୍ର, ପନିପରିବା, ଶାଗ ତୁଣ ସବୁଆଡ଼େ ଆମର ଅସୁବିଧା ହେଉଛି। ଖାଲି ଡଙ୍ଗାରେ ଯିବା ଆସିବା ଖାଲି ଆମେ କରୁଛୁ। ସମୟ ବଦଳୁଛି, କିନ୍ତୁ ବଦଳୁନି ଏଠାକାର ଲୋକଙ୍କ ଭାଗ୍ୟ। ବର୍ଷା ଦିନେ ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରୁ ବଞ୍ଚିତ। ବର୍ଷ ବର୍ଷ ଧରି ଏହି ଗୋଟିଏ ଦେଶୀ ଡଙ୍ଗା ଭରସାରେ ଜୀବନ। ସମସ୍ୟା ନେଇ ଅନେକ ଥର ପ୍ରଶାସନ ନିକଟରେ ଗୁହାରି କରିଛନ୍ତି, ହେଲେ ଆଜି ଯାଏଁ ଭଲ ଦିନ ଦେଖିଲେନି ଗ୍ରାମବାସୀ। ଡଙ୍ଗାରେ ଯିବା ଆସିବା କରୁଛୁ, ତାପରେ ବ୍ରିଜ ପଟେ କରିଦିଅନ୍ତୁ, ବହୁତ ଅସୁବିଧା ହେଉଛି ଆମ ପାଇଁ। ଯିବା ଆସିବା ହେଉନି କି ପିଲାମାନଙ୍କର ପାଠ ପଢ଼ାରେ ବି ସୁବିଧା ହେଉନି, କେତେ କେମିତି ହେଇକି ଆମେ ବ୍ୟସ୍ତରେ ଅଛୁ। ଆମେ ସେମିତି ହେଇକି ଆଉଛୁ, ନାହୁରିଆକୁ ଡାକି ଆଉଛୁ, ସେତେବେଳେ ଯଦି ଜ୍ୱର ବେମାର ହେଇଥିବ ନାହୁରିଆ ଗଲେ ଆଉ ଟିକେ ଜଗିବାକୁ ପଡ଼ୁଛି, ଆଇବାକୁ ପାରୁନୁ। ସୁବିଧା ହେଲେ ମୋତେ ଗାଡ଼ି ରଖୁଛନ୍ତି, ଆମେ ନିଜ ପାଇଁ ଗୋଟେ ତିଆରି କରୁଛୁ ନିଜେ, ସେଥିପାଇଁ ନିଜେ ମଧ୍ୟ କରିପାରୁ। ଲୋକମାନେ ବାରମ୍ବାର ଘରକୁ ଡାକି ଆସୁଛନ୍ତି, ସେଥିପାଇଁ ମୁଁ 5 ଲୋକ ମଧ୍ୟ ମୁଁ ପାର କରିଦେଉଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ରମାନନ୍ଦ ଖଡ଼ିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।